ନମସ୍କାର, ମୁଁ ରତିକାନ୍ତ ମହାପାତ୍ର, ସୃଜନ ଗୁରୁ କେଳୁଚରଣ ମହାପାତ୍ର, ଓଡ଼ିଶା ନୃତ୍ୟାବାସର ନିର୍ଦ୍ଦେଶକ। ଆମର ଏଇ ଯେଉଁ 30 ବର୍ଷର ଯାତ୍ରା ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବ, ଏଇଟା 1995 ମସିହାରେ ଆରମ୍ଭ ହୋଇଥିଲା। ପ୍ରଥମେ ଆମେ ଆକୁ ଦିନେ ପାଳନ କରୁଥିଲୁ, ତାପରେ 3 ଦିନ ହେଲା, ତାପରେ 5 ଦିନ ହେଲା, ଏବଂ ଯେହେତୁ ଏଇ ବର୍ଷ 30 ବର୍ଷ ଆମେ ପୁରା କଲୁ ଏହି ଉତ୍ସବର, ତେଣୁ ଗୋଟେ ବିଶେଷ କାର୍ଯ୍ୟକ୍ରମ କରିବାକୁ ଯାଇ ଆମେ 7 ଦିନର ମହୋତ୍ସବ କରିଥିଲୁ। ଏବଂ ଗୁରୁଙ୍କ ଉଦ୍ଦେଶ୍ୟରେ ଗୁରୁ ପୂର୍ଣ୍ଣିମାରେ ସେପ୍ଟେମ୍ବର 5 ତାରିଖରେ ପ୍ରତ୍ୟେକ ବର୍ଷ ଆମେ ଆରମ୍ଭ କରିଥାଉ। ଗୁରୁ କେଳୁଚରଣ ମହାପାତ୍ରଙ୍କର ଅବଦାନ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଓଡ଼ିଶା ପାଇଁ, ଭାରତ ପାଇଁ ବହୁତ ବଡ଼, ଆମେ ସମସ୍ତେ ଜାଣିଛେ। ତେଣୁ ପ୍ରତ୍ୟେକ ବର୍ଷ ଏହିଭଳି ଜଣେ ବିଶିଷ୍ଟ ଗୁରୁଙ୍କ ଉଦ୍ଦେଶ୍ୟରେ ଆମେ ଏହି ଉତ୍ସବକୁ ଡେଡିକେଟ୍ କରୁ। ତନ୍ତ୍ର ତଲ୍ଲୀନ କରେ, ତନ୍ତ୍ର ତାରଣ କରେ, ତନ୍ତ୍ର ତନୁର ରକ୍ଷା କବଚ ସାଜେ, ତନ୍ତ୍ରର ସ୍ୱରୂପ କଲ୍ୟାଣକାରୀ, ତନ୍ତ୍ରରେ ଥାଏ ସୃଷ୍ଟିର ସମ୍ଭାର। ତନ୍ତ୍ର ସହ ରହିଛି ଭଗବାନ ଶିବ, ଶକ୍ତି ଏବଂ ବିଷ୍ଣୁଙ୍କ ସମ୍ପର୍କ। ସେ ତନ୍ତ୍ରର ଯଜ୍ଞକୁଣ୍ଡରୁ କେତେବେଳେ ସୃଷ୍ଟି ହୁଅନ୍ତି ଆଦ୍ୟଶକ୍ତି ସରସ୍ୱତୀ, ତ କେତେବେଳେ ବାହାରନ୍ତି କଲ୍ୟାଣମୟୀ ଧନଦାତ୍ରୀ ଲକ୍ଷ୍ମୀ। ଯେତେବେଳେ ଅନ୍ୟାୟ ଆଉ ପାପର ଭାରାରେ ସମାଜ ହୁଏ ଭାରାକ୍ରାନ୍ତ, ସେତେବେଳେ ଆବିର୍ଭାବ ହୁଅନ୍ତି ଖଣ୍ଡା ଖର୍ପରଧାରିଣୀ ମା କାଳୀ। ଏମିତି ଏକ ତଥ୍ୟର ଜୀବନ୍ତ ଦୃଶ୍ୟକୁ ମଞ୍ଚ ଉପରେ ଉପସ୍ଥାପନ କରିଥିଲେ ସୃଜନର କଳାକାରମାନେ। ଶହଶହ ଚକ୍ଷୁ ଯୁଗଳରେ ପଡ଼ୁନଥିଲା ପଲକ, ନିର୍ବାକ ହୋଇଯାଇଥିଲା ଓଠ, ନିରବି ଯାଇଥିଲା ପରିବେଶ। ଏମିତି ରୋମାଞ୍ଚକ ଥିଲା 30ତମ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବର ରଙ୍ଗମଞ୍ଚ। ସାତଦିନ ଧରି ରବୀନ୍ଦ୍ର ମଣ୍ଡପ କଳାପ୍ରେମୀଙ୍କୁ ଟାଣି ଆଣିଥିଲା। ଚାଲିଥିଲା ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2024 ଉତ୍ସବ। କେତେବେଳେ ଗଜଲର ସୁରରେ, ତ କେତେବେଳେ ଓଡ଼ିଶୀର ଧୁନରେ ହଜୁଥିଲେ ମଜୁଥିଲେ ଦର୍ଶକ। ସୃଜନୀର ସୃଜନଶୀଳତା ସାଙ୍ଗକୁ ଅନ୍ୟ ଅନୁଷ୍ଠାନର ଅନନ୍ୟ କଳାକାରଙ୍କ ଅପୂର୍ବ କଳା ନିଦର୍ଶନ ସମସ୍ତଙ୍କୁ କରିଥିଲା ମନ୍ତ୍ରମୁଗ୍ଧ। ପ୍ରଥମ ସନ୍ଧ୍ୟାରେ ମନକୁ ଅନ୍ୟମନସ୍କ କରିଦେଇଥିଲା ଚନ୍ଦନ ଦାସଙ୍କ କଣ୍ଠର ଗଜଲ। ଚନ୍ଦନ ଦାସ ହୃଦୟସ୍ପର୍ଶୀ ଗଜଲ ପରିବେଷଣ ତାଙ୍କ ନିଜ ସହର ମୁର୍ଶିଦାବାଦର ସ୍ୱାକ୍ଷରୀ ଆଭା ସହିତ ତାଙ୍କର ସ୍ୱତନ୍ତ୍ର ଗାୟନରେ ପରିପୂର୍ଣ୍ଣ ହୋଇଥିଲା। ଗଜଲ ତ ନଥିଲା, ଥିଲା ଯେମିତି ସ୍ୱର୍ଗତ ନୃତ୍ୟଗୁରୁ କେଳୁଚରଣଙ୍କ ପଦାରବିନ୍ଦରରେ ଏକ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି। ଦ୍ୱିତୀୟ ସନ୍ଧ୍ୟା କହୁଥିଲା ଏକ ଐତିହ୍ୟ ସମ୍ପନ୍ନ ଜାତିର ଗାଥା, ଏକ ପରାକ୍ରମୀ ଯୋଦ୍ଧାର ସଂଘର୍ଷର କଥା। ସେଦିନ ଭାରତନାଟ୍ୟମ ଛନ୍ଦରେ ଝଙ୍କୃତ ହୋଇଥିଲା ଶିବାଜୀ ମହାରାଜଙ୍କ ବୀରତ୍ୱ, ଯୁଦ୍ଧ ଆଉ ସଂଘର୍ଷର କଥା, ରୋମାଞ୍ଚିତ ହେଉଥିଲେ ଦର୍ଶକ। ବୈଭବ ଆରେକର ଏବଂ ତାଙ୍କ ଅନୁଷ୍ଠାନର ଶିଳ୍ପୀବୃନ୍ଦ ପରିବେଷଣ କରିଚାଲିଥିଲେ ଶିବାଜୀଙ୍କ ଜୀବନ ଓ ସମୟର କାହାଣୀକୁ ନେଇ ଶ୍ରୀମନ୍ତ ଯୋଗୀ।
75 ମିନିଟ୍ର ଏକ କଳାତ୍ମକ ଅଭିବ୍ୟକ୍ତି ବେଶ୍ ଉପଭୋଗ୍ୟ ହୋଇଥିଲା। ସିଂହାସନାଧୀଶ୍ୱର ମହାରାଜାଧିରାଜ ଶ୍ରୀମନ୍ତ ଶ୍ରୀ ଛତ୍ରପତି ଶିବାଜୀ ମହାରାଜ। ତୃତୀୟ ସନ୍ଧ୍ୟା ଥିଲା ସ୍ୱର ଆଉ ଝଙ୍କାରର ସନ୍ଧ୍ୟା। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଣ୍ଠଶିଳ୍ପୀ କଲାଇ ମାମଣି ଓଏସ୍ ଅରୁଣଙ୍କ ଲାଳିତ୍ୟପୂର୍ଣ୍ଣ କଣ୍ଠରେ ଭକ୍ତି ଆଉ ଶାସ୍ତ୍ରୀୟତା ମିଶା କର୍ଣ୍ଣାଟକୀ ସଙ୍ଗୀତର ଧୁନ୍ ଯେମିତି ବିଭୋର କରିଦେଇଥିଲେ। ଚତୁର୍ଥ ସନ୍ଧ୍ୟାରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ ଅମ୍ବି ଓ ବିନ୍ଦୁ ସୁବ୍ରମଣ୍ୟମ୍ଙ୍କ ମ୍ୟୁଜିକାଲ ଫ୍ୟୁଜନ୍। ମୃଦଙ୍ଗମ୍, ଡ୍ରମ୍ ଓ ବେହେଲା ବ୍ୟବହାରରେ ଆନ୍ତର୍ଜାତୀୟ ସଙ୍ଗୀତ ସହ ପାରମ୍ପରିକ ଭାରତୀୟ ସଙ୍ଗୀତର ମିଶ୍ରଣ ଏକ ଅନନ୍ୟ ଉପସ୍ଥାପନା ଥିଲା। ସନ୍ଧ୍ୟାରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଯୁଗଳବନ୍ଦୀ ପରିବେଷଣ କରିଥିଲେ ବଂଶୀ ବାଦକ ରାକେଶ ଚୌରାସିଆ ଏବଂ ପ୍ରସିଦ୍ଧ ତବଲା ବାଦକ ଓଜୋ ସଧିଆ। ଷଷ୍ଠ ସନ୍ଧ୍ୟାକୁ ରଙ୍ଗୀନ କରିଦେଇଥିଲେ ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ଅସୀମ ବନ୍ଧୁ ଭଟ୍ଟାଚାର୍ଯ୍ୟ ଏବଂ ତାଙ୍କର ଉପାସନା ସେଣ୍ଟର ଫର୍ ଡ୍ୟାନ୍ସ ଅନୁଷ୍ଠାନ କଳାକାରବୃନ୍ଦ। ମଣିଷ ଓ ଚନ୍ଦ୍ରର କାହାଣୀକୁ ନେଇ ପରିବେଷିତ ମୁନ୍ ଷ୍ଟ୍ରକ୍ ଦର୍ଶକଙ୍କୁ ଅଭିଭୂତ କରିଥିଲା। କଥକର ଛନ୍ଦମୟ ନୃତ୍ୟ ସଂଯୋଜନା ଏବଂ ଚିତ୍ତାକର୍ଷକ ସଙ୍ଗୀତର ତାଳେ ତାଳେ ଚିତ୍ରିତ ହୋଇଥିଲା ଚନ୍ଦ୍ରର ଉଭୟ ଆକାଶୀୟ ସୌନ୍ଦର୍ଯ୍ୟ ଏବଂ ଅନ୍ଧକାର ପାର୍ଶ୍ୱର ଦୃଶ୍ୟ। ଆଉ ଶେଷ ସନ୍ଧ୍ୟାର ଶେଷ ମଞ୍ଚ ବିଭୋର କରିଦେଇଥିଲା ଦର୍ଶକଙ୍କୁ ଗୁରୁ ରତିକାନ୍ତ ମହାପାତ୍ରଙ୍କ କଳା ନିର୍ଦ୍ଦେଶନା ତଥା ନୃତ୍ୟ ସଂରଚନା ଲକ୍ଷ୍ମୀକାନ୍ତ ପାଲତିଙ୍କ ସଙ୍ଗୀତ ସଂଯୋଜନାରେ ସୃଜନ ଅନୁଷ୍ଠାନ ପକ୍ଷରୁ ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟାଭିନୟ ତନ୍ତ୍ର। ତନ୍ତ୍ରରେ ଥିଲା ଐଶ୍ୱରୀୟ ନାରୀଙ୍କ ଆହ୍ୱାନ କରିବା, ସମାଜ ତଥା ମାନବ ଜାତିର ଉନ୍ନତି ପାଇଁ ତନ୍ତ୍ର ସାଧନାକୁ ଭିତ୍ତି କରି ମୁକ୍ତିର ରାସ୍ତା ଖୋଜିବା, ସଙ୍ଗୀତ ତାଳ ସଂଯୋଜନା ନୃତ୍ୟ ସଂରଚନା ସହ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାରରେ ତନ୍ତ୍ରର ଉପସ୍ଥାପନା ଚକିତ କରିଥିଲା ଦର୍ଶକଙ୍କୁ। ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ ଫେଷ୍ଟିଭାଲ 2024ର ଅନ୍ତିମ ସନ୍ଧ୍ୟାକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିଥିଲୁ। ପ୍ରଥମ ଭାଗଟି ହେଉଛି ସମ୍ମାନ ପ୍ରଦାନ ଉତ୍ସବ ଏବଂ ଦ୍ୱିତୀୟ ଭାଗଟି ହେଉଛି ସୃଜନ ଅନସମ୍ବଲର ନୃତ୍ୟ ପରିବେଷଣ। ତ ପ୍ରଥମ ଭାଗରେ ଗୁରୁଜୀଙ୍କ ନାଁରେ ଉଦ୍ଦେଶ୍ୟ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2024 ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ଏବଂ ସିନେମା କ୍ଷେତ୍ରରେ ଦିଆହେଇଥିଲା। ପ୍ରଥମେ ଦିଆହେଇଥିଲା ଗୁରୁ କୁଙ୍କୁମ ଲାଲଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ, ଗୁରୁ ଧନେଶ୍ୱର ସାଇଙ୍କୁ ଓଡ଼ିଶୀ ମର୍ଦ୍ଦଳ ପାଇଁ, ଗୁରୁ ଲକ୍ଷ୍ମୀକାନ୍ତ ପାଲିଦଙ୍କୁ ଓଡ଼ିଶୀ ସଙ୍ଗୀତ ପାଇଁ ଏବଂ ଶ୍ରୀଯୁକ୍ତ ଉତ୍ତମ ମହାନ୍ତିଙ୍କୁ ତାଙ୍କର ସିନେମା କ୍ଷେତ୍ରରେ ଅବଦାନ ପାଇଁ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ସେହିଭଳି ଗୁରୁ କେଳୁଚରଣ ମହାପାତ୍ର ୟୁବା ପ୍ରତିଭା ସମ୍ମାନ 2024 ଚାରିଜଣ ଯୁବଶିଳ୍ପୀଙ୍କୁ ପ୍ରଦାନ କରାଯାଇଥିଲା। ପମ୍ପି ପାଲଙ୍କୁ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ, ରାଜନୀତା ମେହେରଙ୍କୁ ଓଡ଼ିଶୀ କ୍ଷେତ୍ରରେ, ଅଭିଜିତ ଦାସଙ୍କୁ କୁଚିପୁଡ଼ି ନୃତ୍ୟ ପାଇଁ ଏବଂ ରୋହିତ ପ୍ରଧାନଙ୍କୁ ଓଡ଼ିଶୀ ମର୍ଦ୍ଦଳ ପାଇଁ
ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନ 2024 ସମ୍ମାନିତ କରାଯାଇଥିଲା। ଏହି ଦୁଇଟି ଯାକ ସମ୍ମାନ, ପ୍ରଥମଟି ଯେଉଁ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ, ସେଇଟା ସେଥିରେ 1,00,000 ଟଙ୍କା ପୁରସ୍କାର ଏବଂ ମାନପତ୍ର, ଏବଂ ଯୁବ ପୁରସ୍କାର ପାଇଁ ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନ ପାଇଁ 25,000 ଟଙ୍କାର ରାଶି ଏବଂ ମାନପତ୍ର କଳାକାରମାନଙ୍କୁ ପ୍ରଦାନ କରାଯାଇଥିଲା। ଏବଂ ଦ୍ୱିତୀୟ ଭାଗରେ ସୃଜନ ଅନସମ୍ବୁଲ ଦ୍ୱାରା ଗୋଟେ ବିଶେଷ ଥିମ୍କୁ ନେଇକି ନୃତ୍ୟ ପରିବେଷଣ କରାଯାଇଥିଲା, ସେଇଟା ହେଉଛି ତନ୍ତ୍ର। ତନ୍ତ୍ର ଆମେ ସମସ୍ତେ ଜାଣିଛେ, ତନ୍ତ୍ର ସାଧନା ଯେଉଁମାନେ କରନ୍ତି, ହୁଏତ କୌଣସି କାରଣବଶତଃ ସମୟ ଅନୁସାରେ ଲୋକଙ୍କ ଚିନ୍ତାଧାରା ଅନୁସାରେ ତନ୍ତ୍ରକୁ ଆମେ ଗୋଟେ ଖରାପ ଉଦ୍ଦେଶ୍ୟରେ ଭାବିଥାଉ, କିନ୍ତୁ ତନ୍ତ୍ର ସାଧନା ହେଉଛି ମାନବ ଜାତିର କଲ୍ୟାଣ ପାଇଁ ଏଇଟାକୁ କରାଯାଇଥାଏ। ଯେଉଁମାନେ ବି ଯେଉଁ ସାଧକମାନେ ଏହାର ଉପଯୁକ୍ତ ବ୍ୟବହାର କରନ୍ତିନି ସେମାନଙ୍କ ପାଖରୁ ତାଙ୍କ ବିଦ୍ୟା ଚାଲିଯାଏ ଏବଂ ମାନବ ଜାତିର ବହୁତ ନଷ୍ଟ ବି ହୋଇଥାଏ। ତେଣୁ ଏଇ ଯେଉଁ ବିଶେଷ ତନ୍ତ୍ରକୁ ନେଇକି ଆମେ ପରିବେଷଣ କରିଥିଲୁ, ଏଇଟା ସୃଜନ ଅନସମ୍ବୁଲ ତରଫରୁ, ସୃଜନ ପରିବାର ତରଫରୁ ଏଇଟା ଗୋଟେ ଉଦ୍ଦେଶ୍ୟ ଥିଲା ଯେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ଯେ ତନ୍ତ୍ର ସାଧନା ଦେବୀଙ୍କ ଉପାସନାକୁ ନେଇକି କରାଯାଏ ଏବଂ ଏହି ସାଧନାଟା ମାନବ ଜାତିର କଲ୍ୟାଣ ପାଇଁ ସବୁବେଳେ ହୋଇଥାଏ, କାରଣ ଲୋକମାନଙ୍କ ହିତ ପାଇଁ ହିଁ ଏହି ସାଧନା କରାଯାଇଥାଏ।